এটা কোন লিখিলি এইটা কি হাত কইল ডান হাত ডান হাতের কেতটা আঙ্গুলি পাঁচটি আঙ্গুলি পাঁচটি আঙ্গুলির নাম জানিছ হଉ କହିଲୁ ଦେଖିଆ এই আঙ্গুলিটা কি আঙ্গুলি ହେଲା এই আঙ্গুলিটা কি আঙ্গুলি বিশি আঙ্গুলি এইটা মঝি আঙ্গুলি এইটা এইটা ଆମେ ଜାଣିବା ହେଲା ଗୀତ ମାଧ୍ୟମରେ ଆମେ ଜାଣିବା ଆଙ୍ଗୁଳି ଗୁଡ଼ିକର ନାମ ହେଲା ବୁଢ଼ା ଆଙ୍ଗୁଠି କାଇଁ କାଇଁ ବୁଢ଼ା ଆଙ୍ଗୁଠି ଏଇ ଆସିଲି ଧାଇଁ ଏଇ ଆସିଲି ଧାଇଁ ଆସିଲ ବନ୍ଧୁ ଭଲ କଲ ଆସ ଟିକେ ନାଚ କର ବୁଢ଼ାବୁଢ଼ୀ କାଇଁ ବୁଢ଼ାବୁଢ଼ୀ କ'ଣ କଲା ନାଚ କଲା ତାପରେ କୋଉ ଆଙ୍ଗୁଳି ଆସିବ ବିଶି ଆଙ୍ଗୁଳି ବିଶି ଆଙ୍ଗୁଳି କାଇଁ ବିଶି ଆଙ୍ଗୁଳି କାଇଁ ବିଶି ଆଙ୍ଗୁଳି କାଇଁ ଏଇ ଆସିଲି ଧାଇଁ ଏଇ ଆସିଲି ଧାଇଁ ଆସିଲ ବନ୍ଧୁ ଭଲ କଲ ଆସ ଟିକେ ନାଚ କର ମଝି ଆଙ୍ଗୁଳି କାଇଁ ମଝି ଆଙ୍ଗୁଳି କାଇଁ ଏଇ ଆସିଲି ଧାଇଁ ଏଇ ଆସିଲି ଧାଇଁ ଆସିଲ ବନ୍ଧୁ ଭଲ କଲ ଆସିଲ ବନ୍ଧୁ ଭଲ କଲ ଆସ ଟିକେ ନାଚ କର ଏଇଟା କି ଆଙ୍ଗୁଳି ଗଲା ମଝି ଆଙ୍ଗୁଳି ତାପରେ ଆସିବ ଅନାମିକା ଆଙ୍ଗୁଳି ଅନାମିକା ଆଙ୍ଗୁଳି କାଇଁ କି ଆଙ୍ଗୁଳି ଅନାମିକା ଅନାମିକା ଆଙ୍ଗୁଳି କାଇଁ ଏଇ ଆସିଲି ଧାଇଁ ଆସିଲ ବନ୍ଧୁ ଭଲ କଲ ଆସ ଟିକେ ନାଚ କର ଦେଖ ଏଇଟା କି ଆଙ୍ଗୁଳି କାନି ଆଙ୍ଗୁଳି କାନି ଆଙ୍ଗୁଳି କାଇଁ କାଇଁ କାନି ଆଙ୍ଗୁଳି ଦେଖେଇଲ ଏଇ ଆସିଲି ଧାଇଁ ଆସିଲ ବନ୍ଧୁ ଭଲ କଲ ଆସ ଟିକେ ନାଚ କର ହଉ କିଏ କହିପାରିବ ସବୁ ଆଙ୍ଗୁଳିର ନାଁ ହଉ କହିଲ ଦେଖିଆ ବୁଢ଼ା ଆଙ୍ଗୁଳି କାଇଁ ଏଇଟା କି ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଏଇଟା କି ଆଙ୍ଗୁଳି କହିଲ ବିଶି ଆଙ୍ଗୁଳି କି ଆଙ୍ଗୁଳି ଏଇଟା ବିଶି ଆଙ୍ଗୁଳି ମଝି ଆଙ୍ଗୁଳି କାଇଁ ଅନାମିକା ଆଙ୍ଗୁଳି କାଇଁ ଶେଷରେ କି ଆଙ୍ଗୁଳି ଆସିବ କି ଆଙ୍ଗୁଳି ଆସିବ କିଏ କହିପାରିବ କାନି ଆଙ୍ଗୁଳି ହେଲା ସବୁଠୁ ସାନ କିଏ ହେଲା यार इंग्लिश जानच एटा हला थंब फिंगर एटा की फिंगर एटा हला फोर फिंगर एटा की फिंगर फोर फिंगर हला एटा मिडिल फिंगर एटा रिंग फिंगर एटा लिटिल फिंगर मन रहिला।